ରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ସନ୍ଡେ ହୋ ୟା ମନ୍ଡେ, ରୋଜ ଖାଓ ଅଣ୍ଡେ। ଆଉ ଗୋଟେ ଅଛି, ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ, ଏଇଟା ଆଉ କିଛି ବାକି ରହିଲା କି? ସେଇଟା କ'ଣ କହିଦେବି, କହିବାର କ'ଣ, ମାତ୍ର କରିବି ନା କ'ଣ କହିଦେବି। ଏବେ କିଛି ସମୟ ପାଇଁ ମୋତେ ନିଜକୁ ନିଜ ଫିଲ୍ ହଉଥିଲା ମୁଁ ନେତା, ମୁଁ କିଛି ବି କହିପାରିବି, କିଛି ବି କହିପାରିବି, ବାକି କରିବାର ଗ୍ୟାରେଣ୍ଟି ନାହିଁ ଭାଇ। ଆଉ ଯଦି ବି କଲି ସେଇଟା କୋଲିଡ଼େ କି ଅଣବ ସେଇଟାର ବି ଗ୍ୟାରେଣ୍ଟି ନାହିଁ। ଅଣ୍ଡା ଖାଇବେ କିଏ, ଖାଉନାହାନ୍ତି? ରାଗୁଛନ୍ତି ମୁଁ କିଏ ବୋଲି, ଆପଣ ଏଡ଼େ ବଡ଼ ବଡ଼ ମଣିଷ, ଆପଣଙ୍କୁ ଅଣ୍ଡା ଦେଖେଇଦେଲେ ଆପଣଙ୍କର ମୁହଁ ଏମିତି ନିମ୍ବୁ ଚିପୁଡ଼ିଲା ଭଳିଆ ହେଇଯାଉଛି। ଆଉ ଯେଉଁ କୁନି ପିଲାମାନଙ୍କ ପାଇଁ ଆଇଛି ସେମାନେ ଖାଇକି ତାଙ୍କର କ'ଣ ହବ ଭାବିଲେ, ଟିକେ ଭାବନ୍ତୁ। ଆଜ୍ଞା, ଖୋଦ ଶିକ୍ଷାମନ୍ତ୍ରୀ ମ୍ୟାଡ଼ାମ ଟୁକୁନି ସାହୁଙ୍କର ଏରିଆରେ ହଁ, ଏ ପିଲାମାନଙ୍କ ପାଇଁ ମାତ୍ର ଯେଉଁ ଅଣ୍ଡା ଆସୁଛି ସେ ଅଣ୍ଡାର ଅବସ୍ଥାଟା କ'ଣ ଦେଖନ୍ତୁ, ଆଉ ଏ କୁନି ପିଲାମାନଙ୍କୁ ବି ଟିକେ ଦେଖନ୍ତୁ। ସେମାନେ ପୁଣି ଅଙ୍ଗନବାଡ଼ି ଆସୁଛନ୍ତି ପାଠ ପଢିବା ପାଇଁ, ଆଉ ସେମାନଙ୍କୁ ଆଜ୍ଞା ଏମିତି ଅଣ୍ଡା ଦିଅ, ସେ ଅଣ୍ଡାର ଅବସ୍ଥା। ଭଗବାନ, ଆଜ୍ଞା ଅଣ୍ଡା ଦଉଛନ୍ତି ପିଲାଙ୍କୁ ବଢିକି ବ୍ରେନି ହେଇକି ପାଠ ପଢିବାକୁ ନା ଟିକେ ସ୍ୱର୍ଗବାସୀ ହେଇଯିବାକୁ? ଆଜ୍ଞା ମୁଁ ଏଇ କଥା କହିବାକୁ ମୋତେ ଖରାପ ବି ଲାଗୁଛି, କିନ୍ତୁ ଆପଣ କରୁଛନ୍ତି କେମିତି, ଲାଜ ମଡ଼ିବା କଥା, ଏମିତି ଅଣ୍ଡା ନିଜେ ଖାଇବେ? ଓହୋ, ଦଉଛନ୍ତି ବୋଇଲେ ଯାହା ଦେଇଦେବେ ତା ଖାଇଦେବୁ, ମୂଷା ମୋର ଔଷଧ ଦେଇଦେଉନାହାନ୍ତି, ଖାଇକି ମରିଯିବ ଆପଣଙ୍କର, ଆଉ ଏତେ କଷ୍ଟ ଏତେ ଜଳା ସହିବାକୁ ନଥିବ ହଁ। ସେ ଜଣେ ଅଭିଭାବକ କ'ଣ କହୁଛନ୍ତି ଶୁଣନ୍ତୁ। ଉଚ୍ଛା ଅଣ୍ଡା ଏସବୁ ଯେନ୍ ଦେବାରଟା ହେଉଛି ତାଙ୍କର ଧୀ ପ୍ରତି କ୍ଷତିକାର, ତମେ ଯାହା ବି ଦେଖିକରି ଇଏ କରୁଛ, ପିଲା ଛୁଆର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛେ, ଭଲ ଜିନିଷ ଦିଅ, କୌଣସି ଲୋକର କିଛି ଅବଜେକ୍ସନ୍ ନେଇଥାଏ ବୋଲିକି ସେମାନଙ୍କେ ମୁଇଁ ବାରମ୍ବାର ବି ଆଗରୁ ମୁଇଁ କହିଥିଲି, ହେଲେ ସେମାନେ କିଛି ନେଇ ମାନପାର, କେନ୍ତା ଅଣ୍ଡା ବାହାରପା କାଣ୍ଡା ବାହାରପା ଆମେ ତ କିଛି ନେଇ ଜାନୁ ବୋଲିକି ସେମାନେ ଓଲଟା କହୁଛନ୍। ହଇ, ଏତା ହବ ହେଲେ କ'ଣ କରିବ, କେତେ କମ୍ପ୍ଲେନ୍ ଆକା ଦେଲେ ହେଲେ ଏମାନଙ୍କର କିଛି ହବାର ନାହିଁ, ଉପର ଲୋକମାନେ ଏମିତି ମୁଣ୍ଡରେ ହାତ ରଖି ବସୁଛନ୍ତି ଏମାନଙ୍କର, ଆଉ ଏମାନଙ୍କର କ'ଣ ହବ। ସେ ପ୍ରବଳ ପିସି କାରବାର ଭାଇ, ଏଇଠି ସବୁ ପ୍ରକାର କାରବାର ଏଇଠି ଅଛି, ସେ ଅଣ୍ଡା ବି ଖାଇ ଅଣ୍ଡା ବି ଛାଡ଼ୁନାହାନ୍ତି, ପିଲାଙ୍କ ଅଣ୍ଡା ବି ଖାଇଯାଉଛ, ହେ ଭଗବାନ। ଆଉ ଜଣେ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ। ସରକାରୀ କର୍ମଚାରୀ କଥାବାର୍ତ୍ତାରେ ବହୁତ ଶିଥିଳତା ଆର ଶାଳୀନତା ହେବା କଥା, କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ, ଆମେ ଅଭିଭାବକ ହେଇକିନା ଯେତେବେଳେ ଆସୁଛୁ କିଛି ବୁଝବାର୍ ଲାଗି, ପିଲା ଛୁଆର ଭଲ ମନ୍ଦ ଚିନ୍ତା କରବାର୍ ଲାଗି, ଯେନ୍ ପ୍ରକାର ଆମମାନଙ୍କେ ଆଶା ନାଇଁ ନିରାଶା କରୁଛନ୍, ଦୁର୍ବ୍ୟବହାର କରୁଛନ୍, ବହୁତ ଦୁଃଖର କଥା ଏଇଟା, କେନ୍ତା କିନା ଟିକେ ସଲଖନ୍ ସରକାରୀ କର୍ମଚାରୀ ବୋଇଲେ ସର୍ବେ ସର୍ବା ନେଇ ସେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କର ଏଡ଼େ ବହବ କିଏ, ଏକ ତ ଏମିତିଆ ପଚାଶଟା ଅଣ୍ଡା ଦଉଛନ୍ତି ସଢ଼ିଯାଇଛି, ଆଉ ମାତ୍ର ତାଇଁରେ ବି ଏମିତିଆ ଦୁର୍ବ୍ୟବହାର କରିବେ, ଖାଲି ମାଡ଼ ଅଭାବ ହେଉଛି ଏମାନଙ୍କୁ, ହେଲା ଛାଡ଼ନ୍ତୁ ଆଜ୍ଞା। ଭାଗ୍ୟ ଭଲ ସେ ଭାଇନା ଆପଣଙ୍କୁ ପଚାରିଥିଲେ, ମୋର ପିଲା ଯଦି ଏମିତି ପାଠ ପଢ଼ିଥାନ୍ତା ତାକୁ ଏମିତି ଅଣ୍ଡା ଖାଇବାକୁ ଦେଇଥାନ୍ତା, ମୋତେ ଯଦି ଦୁର୍ବ୍ୟବହାର କରିଥାନ୍ତ ମୁଁ ତମ କୋଉ ଭଳିଆ ବ୍ୟବହାର କରିଥାନ୍ତି ତମେ ଆକା କହିପାରିନଥାନ୍ତ କାହାକୁ ହଁ, ତାପରେ ବୁଝାବୁଝି ହେଇଥାନ୍ତେ। ଆମେ ଏବେ ଜଣେ ସରକାରୀ ମ୍ୟାଡ଼ାମଙ୍କୁ ପଚାରିବା, ଆରେ ମ୍ୟାଡ଼ାମ ଆଜ୍ଞା, ଏକ ତ ପିଲାଙ୍କୁ ଏମିତି ପୁକୁଚୋଡ଼ା ଅଣ୍ଡାଟା ଦଉଛନ୍ତି, ସେ ପିଲା ଖାଇଲେ କିସ ହବ, ତାଇଁରେ ମଧ୍ୟ ଯଦି ଅଭିଭାବକ ଯାଇକି କମ୍ପ୍ଲେନ୍ କରୁଛି ଆକା, ସିଏ କିସ ଏମିତି କହିବେ କିଏ ହଁ। ଆପଣ କ'ଣ କରୁଛନ୍ତି, ଆଉ ଆପଣ ଏ ବିଷୟରେ କ'ଣ ଭାବିଛନ୍ତି, କ'ଣ କରିବେ କୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଖବର ମୁଁ ପାଇନାହିଁ, ଯଦି ସିଏ ଦେଇଛି ତାହେଲେ ଏଇଭଳିଆ କଥା ବି କହିବା ଉଚିତ ନୁହେଁ, ସେଥିପାଇଁ ଯେଉଁ ପ୍ରକାର ତାର ମନ୍ତବ୍ୟଟା ଦେଉଛି ସେଇ ପ୍ରକାର ଉତ୍ତର ଜଣେ ଅଭିଭାବକକୁ ଦେବା ଉଚିତ ନୁହେଁ। ମୁଁ ଦେଖୁଛି ସେଇଟା ଇନକ୍ୱାରି କରିକି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନେବି। ହଁ, ଏଇଟା ତ ଖାଲି କହିଦେବା କଥା, ଆଉ ଆଗକୁ କ'ଣ ମା ଗଙ୍ଗେ ଜାଣନ୍ତି। ଆଜ୍ଞା, ଇଏ ହେଉଛନ୍ତି କୁନି ପିଲା, ଆରମ୍ଭ କରୁଛନ୍ତି ପାଠ ପଢ଼ିବା, ତାଙ୍କର ପାଠପଢ଼ା ଶିକ୍ଷାକୁ ନେଇକି କି ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଜମା ବି ଏତେ ପାଲା କରନ୍ତୁନି, ଯେତିକି ଖାଉଛନ୍ତି ଯେଉଁଠୁ ଖାଉଛନ୍ତି ଖାଉଛନ୍ତି ଖାଆନ୍ତୁ, ହେଲେ ଛୁଆଙ୍କର ଅଣ୍ଡା ଖାଇ ଦିଅନ୍ତୁନୁ ହଁ।
ଆଉ ଯଦି ଏମିତିଆ ପଚାସଢ଼ା ଅଣ୍ଡା ପିଲାକୁ ଦେଉଛନ୍ତି ସେ ଅଣ୍ଡାରୁ ଦୁଇ ଚାରିଟା ନେଇ ନିଜ ପିଲାକୁ ଖାଇବାକୁ ଦେଉ ତାର ଏକା ଜାଣିବେ ଗରିବ ପିଲା ଆଉ ନିଜ ପିଲା ଭିତରେ ଫରକଟା କ'ଣ ହେଲା ନା ହେଲେ ଏବେ ସମୟ ଅଛି ଆପଣମାନଙ୍କୁ ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ କ'ଣ ପାଇଁ ଏବେ ଟାଇମ୍ ହେଇଯାଇଛି ଟିକେ ଦେଖିଦିଅନ୍ତୁ ହେଲେ ମୁଁ ପ୍ରମିସ୍ କରିକି ଯାଉଛି ଯେମିତି ଯାଉଛି ସେମିତି ଏକା ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇ ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲେ ଆଜ୍ଞା ବିଲକୁଲ ଟେକ୍ସ ପଡ଼ୁନି ତ ହସିପାରିବେ ଆରାମସେ ଟିକେ ହସି ଦିଅନ୍ତୁ ଯଦି ଏମିତି କିଛି ଭିଡ଼ିଓ ଅଛି ଆପଣଙ୍କ ଅଞ୍ଚଳରେ ଆପଣମାନଙ୍କର ଇମୋସନ୍କୁ ନେଇ ଆପଣମାନଙ୍କର ଫ୍ୟୁଚର୍କୁ ନେଇକି ଯଦି ଏମିତି କିଛି କିଏ ଖେଳ ଖେଳୁଛି କି ହଇରାଣ କରୁଛି ତାହେଲେ ପକ୍କା ଫୋନ୍ ଉଠାନ୍ତୁ ଭିଡ଼ିଓ ବନାନ୍ତୁ ପଠେଇ ଦିଅନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର୍ରେ ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141 ନିଶ୍ଚିନ୍ତ ପଠେଇବେ ରହିଲି ନମସ୍କାର।